କରେଇ ଆର୍ଟିଆଇ କର୍ମୀଙ୍କୁ ଆକ୍ରମଣ ଘଟଣା। 21 ଦିନ ପୁରିଲା ପୋଲିସର ହାତ ଖାଲି। ପଞ୍ଚାୟତ ଦୁର୍ନୀତି ପର୍ଦ୍ଦାଫାସ ପାଇଁ ଯାଇଥିଲେ ସୂଚନା ଅଧିକାର କର୍ମୀ। ଜୋର ଧରିଲା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଦୋଷୀଙ୍କୁ ସୁରକ୍ଷା ଦେଉଛି ପୋଲିସ, ସନ୍ଦେହରେ ମୁରି ବହାଲ ପୋଲିସର ଭୂମିକା। ବଲାଙ୍ଗୀର ଜିଲ୍ଲା ଗରେଇ ପଞ୍ଚାୟତରେ ବିଭିନ୍ନ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି, ଯାହାର ପର୍ଦ୍ଦାଫାସ କରୁଥିବା ସୂଚନା ଅଧିକାର କର୍ମୀଙ୍କୁ ଧମକ ଚମକ ସହ ମରଣାନ୍ତକ ଆକ୍ରମଣ ହୋଇଥିବାର ହୋଇଛି ଅଭିଯୋଗ। ଗତ 9 ତାରିଖରେ ଚିତ୍ରମୁଣ୍ଡା ନିକଟରେ ଅଜଣା ବ୍ୟକ୍ତି ଲୁହା ଛଡ଼ରେ ସୂଚନା ଅଧିକାର କର୍ମୀ ପୃଥ୍ୱୀରାଜ ବେହେରାଙ୍କୁ ଆକ୍ରମଣ କରିଥିଲେ। ଏନେଇ ମୁରିବାହାଲ ଥାନାରେ ଅଭିଯୋଗ ହୋଇଥିଲେ ବି 21 ଦିନ ବିତିଲାଣି, ଏଯାଏ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବୁଦ୍ଧିଜୀବୀ ମହଲରେ ଘଟଣାକୁ ନିନ୍ଦା ସହ ଗରେଇ ପଞ୍ଚାୟତ ଦୁର୍ନୀତିର ପର୍ଦ୍ଦାଫାସ ପାଇଁ ଦାବି ହୋଇଛି। ଗରେ ପଞ୍ଚାୟତରେ ଯେନ୍ ମହାଦୁର୍ନୀତି ହେଇଛି, ସେ ମହାଦୁର୍ନୀତିକେ ଲୋକଲୋଚନକେ ଆଣବାର୍ ଲାଗି ମୁଇଁ ଗୋଟେ ଛୋଟିଆ ଗୋଟେ ଉଦ୍ୟମ କରିଥିଲି। ଭାରତ ସରକାରଙ୍କର ଜନସୂଚନା ଅଧିକାର ନିୟମ ହିସାବରେ କିଛିଟା ତଥ୍ୟ ମୁଇଁ ମାଗିଥିଲି। ଆର୍ଥିକ ଅବସ୍ଥା ସତ୍ତ୍ୱେ ମୁଇଁ ଇନୋସେନ ଆଡ଼ଜଷ୍ଟ କରିକରି 30,000 ଟଙ୍କା ଯେତେବେଳେ ଜମା କଲି, ସେମାନେ ମୋତେ ତଥ୍ୟ ଦେବା ବଦଳରେ ଆଜି ଦେବି କାଲି ଦେବି କାଲି ଦେବି କରିକରି ଲାଷ୍ଟଲି ଫାଇନାଲି 1/9/2021 ମୋତେ କେବଳ 1,002 ପେଜ୍ର ଦେଲେ। ଏମାନେ ଜନସୂଚନା ଅଧିକାର ନିୟମ ଯେତେବେଳେ ମୁଁ ମାଗିଲି, ଗରେର ତତ୍କାଳୀନ GRS ଡୋଲାମଣି ସାହୁ ମୋତେ 1,50,000 ରୁପିଜ୍ ଦେବା ଲାଗି ବି ଘରକୁ ଆସିଥିଲା, କିନ୍ତୁ ମୁଇଁ ସେଟା ନେଇ କରିକରି ମହାଦୁର୍ନୀତିକେ କେନ୍ତା କରି ଲୋକଲୋଚନକୁ ଆସ୍ବା ସେଟା ପ୍ରୟାସ କରିଥିଲି। ତ ଇ ଉପରେ ନେ ଇମାନେ ମୋତେ ମରଣାନ୍ତକ ଆକ୍ରମଣ କରିଥିଲେ, ଆଉ ଯେନ୍ ସମୟରେ ମୋତେ ମରଣାନ୍ତକ ଆକ୍ରମଣ କଲେ ସେ ସମୟରେ ସେମାନେ କହୁ ବି ଥିଲେ ଯେ ଆଧାର ସେଣ୍ଟର ବନ୍ଦ କରିବୁ ଆଉ RTI ମାଗବୁ ବୋଲିକରି, କାରଣ ଇନ ଯେନ୍ ଗୋଟେ ଆଧାର ସେଣ୍ଟର ଚାଲୁଥିଲା ସେଟା ବେଆଇନ ଆଧାର ସେଣ୍ଟର ଚାଲୁଥିଲା, ଆଉ କେବଳ ବେଆଇନ ଆଧାର ସେଣ୍ଟର ନାହିଁ, ସେଥିନେ ପ୍ରତିବର୍ଷ ମାନେ ଲକ୍ଷ ଲକ୍ଷ ଟଙ୍କାର ନକଲି ଚାଷୀଙ୍କର ଫସଲ ବୀମା ମଧ୍ୟ କରିକରି ଉଠା ହେଉଥିଲା। ସାଙ୍ଗ ପୃଥ୍ୱୀରାଜ ବେହେରା, ତାଙ୍କୁ ଗତ 9 ତାରିଖ ମରଣାନ୍ତକ ଆକ୍ରମଣ କରାଯାଇଛି, ତାପରେ ତାଙ୍କର ପ୍ରତିରୋଧରେ ଆଜି ପୋଲିସ ବିଭାଗ ମଧ୍ୟ କୌଣସି ଷ୍ଟେପ୍ ନେଉନାହାନ୍ତି, ସେଥିପାଇଁ ମୁଁ ଚାହିଁବି ଯେ ସେ ଆକ୍ରମଣକାରୀମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି। ଯଦି ସେମାନେ କୌଣସି ପଦକ୍ଷେପ ନ ନେବେ ତାହେଲେ ଆମେ SP ଅଫିସ ଘେରାଇବା ପାଇଁ ବାଧ୍ୟ ହେବୁ। କାହିଁକି ଦୋଷୀଙ୍କୁ ଗିରଫ କରାଯାଉନାହିଁ, ପୋଲିସର କାର୍ଯ୍ୟକଳାପ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସେଭଳି ଆକ୍ରମଣରେ ଗୁରୁତର ହୋଇଥିବା ସୂଚନା ଅଧିକାର କର୍ମୀ ନ୍ୟାୟ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଯଥେଷ୍ଟ ପ୍ରମାଣ ଅଭାବରୁ ଦୋଷୀଙ୍କୁ ଗିରଫ କରାଯାଇ ନାହିଁ, ତଦନ୍ତ ପରେ ଆକ୍ସନ ନେବାକୁ କହିଛନ୍ତି ମୁରିବହାଲ ଥାନା IIC। ଆଗରୁ ବି ତାଙ୍କର ଗୋଟେ କେସ୍ ହେଇଥିଲା ହେଲା ମୁରିବହାଲ ଥାନାରେ, ସେ ବି ପାଟିଲେ, ମୁଁ ନଥିଲି, ମୋର ଆଗରୁ IIC ମ୍ୟାଡାମ କରିଥିଲି, ତାପରେ ଏଇଟା ପୁଣି ଗୋଟେ ତାମାନେ ସେଇ ଦୁଇ ପାର୍ଟି ବିଷୟରେ ଏଲିଗେସନ ଆସୁଛି, ସେଥିରେ ଇନଭେଷ୍ଟିଗେସନ ଚାଲିଛି। ଆମେ କିଛି ଗୋଟେ ପ୍ରୁଫ ଆସିଲେ ସିନା ଜଣଙ୍କର ଏଗେନଷ୍ଟ ଆମେ ତାକୁ ଆରେଷ୍ଟ କରିବା, କଣ କରିବା, ପ୍ରୁଫ ନ ମିଳିଲେ କେମିତି ଗୋଟେ କାହା ନାଁରେ କିଛି ଏଲିଗେସନ ଆସୁନଥିବ ଆଉ ତାକୁ ଆମେ ଆରେଷ୍ଟ କରିପାରିବା କି। ଦୁର୍ନୀତିର ପର୍ଦ୍ଦାଫାସ କରୁଥିବା ସୂଚନା ଅଧିକାର କର୍ମୀ ହେଉଛନ୍ତି ଆକ୍ରମଣର ଶିକାର। ଥାନାରେ ଦୀର୍ଘ ଦିନ ଧରି କେସ୍ ପଡ଼ି ରହୁଛି, ହେଲେ ପୋଲିସ କାହାରିକୁ ଗିରଫ କରୁନାହିଁ, ପ୍ରମାଣ ନାଁରେ ଦିନ ଗଡ଼ାଉଛି କି ପୋଲିସ, କାହିଁକି ଦୋଷୀଙ୍କୁ ଦିଆଯାଉଛି ସୁରକ୍ଷା, କାହା ଚାପରେ ଚେପା ପୋଲିସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।